क्षणमिन्द्रियाणां जच्छोकमुच्छ क्षणमिन्द्रियाणां
अवाप्य भूमा वशपन्नम् रुद्धम् अवाप्य भूमा वशपन्नम् रुद्धम् अवाप्य भूमा वशपन्नम् रुद्धम् राज्यम् शूराणाम् अपि चाधिपत्यम् राज्यम् शूराणाम् अपि चाधिपत्यम् प्रपश्यामि मम पादमुद्या नहि प्रपश्यामि मम पादमुद्या यच्छोपमुच्छोषणमिन्द्रियाणाम् अपाप्य भूमा वशपत्नम् रुद्धम् अपाप्य भूमा वशपत्नम् रुद्धम् राज्यम् शूराणाम् अपि चाधिपत्यम् नहि प्रपश्यामि मम पनुद्या नहि प्रपश्यामि मम पनुद्या यच्छोकमुच्छोषणमिन्द्रियाणाम् यच्छोकमुच्छोषणमिन्द्रियाणाम् अवाप्य भूमावो सपपन्नम् रुद्धम् अवाप्य भूमावो सपपन्नम् राज्यम् शूराणामपि चाधिपत्यम् राज्यम् शूराणामपि चाधिपत्यम् नहि प्रपश्यामि मम पापनुजा नहि प्रपश्यामि मम पापनुजाचोपमुच्चोषणमिन्द्रियाणाम् अवाप्य भूमा वशपन्नमुद्धम् प्रपश्यामि प्रपश्यामि देखुचि मम मम मोर मोर अपनुद्या अपनुद्या शमने अपन शमने अपनोदन करि पाइबे शमने अपनोदन करि पाइबे नचन जत जत जहा जहा शोकम शोकम शोको शोको इच्छोषणम् इच्छोषणम् शुष्क शुष्क इन्द्रियाणाम् इन्द्रियाणाम् इन्द्रियमनंकर अवाप्य अवाप्य प्राप्त होई प्राप्त होई भूमो भूमो भूमिरे भूमिरे अशपत्नम् अशपत्नम् अप्रतिद्वंदी अप्रतिद्वंदी रुद्धम् रुद्धम् समृद्धम् समृद्धम् राज्यम् राज्यम् राज्य राज्य शूराणाम् शूराणाम् देवतामनंकर देवतामनंकर अपि अपि एपरिकी एपरिकी च च मध्य मध्य आधिपत्य आधिपत्य अनुवाद ए जेउ दुःखमय इन्द्रियमानंकु शुष्क करि देउछि ताहा दूर करिबार कौनसि उपाय हम देखि पार नै स्वर्गर देवतामानंक परि एक यदि मु ए पृथ्वी रे लाभ करे तथापि मोर ए शोक जे दूर हेबो ताहा मु देखि पारु नाही मो परे कोन ए जो दुख मोर इंद्रिय मानंकु शुष्क करि देउछि इंद्रिय मानंकु शुष्क करि देउछि शुष्क शुष्क ताहा दूर करिवार कोनसि उपाय मु देखि पारु नै ताहा दूर करिवार कोनसि देखि पारु नै
स्वर्गर देवता मानंक परि स्वर्गर देवता मानंक परि एक अप्रतिद्वंदी एक अप्रतिद्वंदी साम्राज्य जति साम्राज्य जति मु ए पृथ्वी रे लाभ करे तथापि मोर ए शोक जे दूर हेब दूर हेब ताहा मु कहि पारिबि देखि पारिबि प्रपा जी आरोप गोटे बहुत सुंदर तात्पर्य अनेक विषय वस्तु तार भितर से चर्चा करें गोटे खंड तार पढ़ा तात्पर्य भावार्थ धर्मनीति शास्त्र विधि एवं नैतिक आचरण आदि कथा ही अर्जुन नाना प्रकार चुक्ति बाढ़ तथापि जना पड़ा जे सब सत्वे से गुरु भगवान श्रीकृष्ण सहायता बिना प्रकृत समस्या समाधान करना जो समस्या बर्तमान देखाई जहाँकि समग्र स्थिति को शुष्क कर पकाऊ से समस्या समाधान निमित्त तथाकथित ज्ञान वृथा अटे से जो ज्ञान लाभ कर समस्या मानक समाधान निमित्त कौन सी काम आसना ये कथा से भल रकम जापारी कृष्ण भाई एक गुरु बिना सहायतार ये व्याकुलता परिपूर्ण समस्या मानक समाधान करने को अक्षम तथाकथित विश्वविद्यालय ज्ञान पांडित्य उच्च पदवी आदि जीवन समस्या मानक समाधान करिपारे आदौ सहायक नुहति एगुड़िक सब वृथा अटे कृष्ण भाई एक गुरु केवल एमित्त सहायता मिल पारे तेणु यह सिद्धांत एलुची जो गुरु संपूर्ण रूपे कृष्ण चेतनाशील से ही प्रकृत गुरु अटंती कारण से जीवन समस्या मानक समाधान श्री चैतन्य महाप्रभु कहते जे कृष्ण जे कृष्ण तत्ववत्ता से अर्थात जे कृष्ण विज्ञान जानती से जहाँ कि हूँ ना कहीं से ही प्रकृत गुरु अटंती किबा मित्र किबा नासी सूत्र के मेमर जे कृष्ण तत्ववेत्ता से गुरु चैतन्य चैतन के मधुलीला अष्टम परिच्छेद किए से ना गुरु विप्र हो पारती अर्थात वैदिक ज्ञान लाभ करवा पंडित हो किंवा शूद्र परिवार जन्मलाभ करवा सन्यासी होती जी से जदि कृष्ण तत्व बेता होती अर्थात कृष्ण विज्ञान भल रकम जानी था से ही प्रकृत उपयुक्त गुरु अटंती तेणु जे कृष्ण तत्व बेता नुहे अर्थात कृष्ण विज्ञान जानी ना से उपयुक्त गुरु नुहे एक वैदिक साहित्य अर्थात जड़े ब्राह्मण खूब विद्वान पंडित हो पारे समस्त प्रकार वैदिक ज्ञान खूब दुरंधर हो पारे से जदि वैष्णव नुहे ताहले से गुरु हो पारे ना अर्थात से जदि कृष्ण विज्ञान में दुरंधर नुहे से गुरु हो पारना किंतु एक नीच कूल जात व्यक्ति जदि वैष्णव होता है अर्थात कृष्ण विज्ञान जानी था से गुरु हो पारे गुरु जो भौतिक स्थिति रे समस्या मानक जन्म मृत्यु जरा और व्याधि धर्म संग्रह आर्थिक उन्नति उन्नति बल तुम्हें माने समस्या मानक समाधान करें पृथ्वी अनेक स्थान अनेक देश तुम्हें देखिपार
যে সে দেশ মানুষের ধন সম্পদ অভাব না জীবনর সুখ সুবিধা অভাব না সেইগুড়ি বড় সমৃদ্ধশালী দেশ তথাপি তুমি মানে দেখব যে সেখানে ভৌতিক স্থিতির এসব সমস্যা মানে রয়েছে সে বিভিন্ন প্রকারের শান্তি পাইবাকে চেষ্টা করছেন সে শান্তির অন্বেষণ করছেন কিন্তু পাইপার না যদি সে কৃষ্ণক উপদেশ গ্রহণ করতে কিংবা ভগবদ গীতা ও শ্রীমদ ভাগবত দিয়া উপদেশ গ্রহণ করতে কারণ এই গ্রন্থ মানুষ কৃষ্ণ বিজ্ঞান হি লিপিবদ্ধ হয়েছেন কিংবা কৃষ্ণকর যে উপযুক্ত প্রতিনিধি অর্থাৎ এক কৃষ্ণ ভক্ত বা কৃষ্ণ চেতনাশীল ব্যক্তি উপদেশ গ্রহণ করি ব্যক্তির উপদেশ গ্রহণ করি তদ অনুযায়ী আচরণ করিপারতে তাহলে সেমানকর শান্তি সেমানে শান্তি পাই পাইবে তারপরে আহুরি মধ্যে অছি ভাবার্থ কিন্তু আমি আজ এটি পর্যন্ত আলোচনা করিয়া এটি আমি এটি রাখিবা শ্রীল প্রভুপা কি যায় তো এই যে দ্বিতীয় অধ্যায়টা চালিছি সাংখ্য যোগ নামে তো এইটি অর্জুন প্রথম অধ্যায়টা পুরা অর্জুন এবে পর্যন্ত কই আসছেন যে কোন তাঁর মনর স্থিতি সে কী যুদ্ধ করা চাহুনা তাঁর কোণ সব বাধ্যতা হচ্ছে বা তাঁর শরীর স্থিতি কোণ সব জিনিস অর্জুন বুঝাইবা পরে পুরা হার মানিলা পরে এবে সে গোটে শ্লোক পূর্ব দুই নম্বর সাতরে দুই পয়েন্ট সাতরে সে কৃষ্ণকে কইছেন যে মু আউ সমর্থ নুহ এই সমস্যার সমাধান করিয়া কো মু সমর্থ নুহ তো এইটা আমাকে এই শিক্ষাটা মিলা যে প্রথমে জীব তার সবুড়ু চেষ্টা লগায় এবং সবু চেষ্টা করি যেতবে হার মানে ভগবান পাখু আসে তো জড় জগত সেইভাবে সৃষ্টি হয়েছে জড় জগতরে আমি সমস্তে কার্য করছে সমস্ত ভাবুছে আমি কৃষ্ণক বিনা রয়েছিলাম কৃষ্ণ আমার জীবনে দরকার নাই কিন্তু যেতবে আমি কষ্ট ভোগ করা প্রবচন লিখলে জন্ম মৃত্যু জরা দেখি ভোগ করা আমি তাহলে সেই সময় আমি বুঝিপারিবা যে কৃষ্ণ পাখু যা দরকার তো এই দুঃখ যন্ত্রণা এইপাই রয়েছে এই জগতরে কারণ তা মাধ্যমে আমি কৃষ্ণক পাখক যার বাট খুলব এই এই ভাবে এই জড় জগতর ইম্পর্টেন্স তো সেইপাই যেত অর্জুন এইভাবে তাঁর স্থিতিটা জনাইছেন তাঁর যে মোহর অবস্থাটা প্রভুপাদ গোটে প্রবচন শুনেছিল এই ইয়া উপরে প্রভুপাদ গোটে বহু সুন্দর প্রবচন দিয়েছেন লস অ্যাঞ্জেলসে 1968 প্রভুপাদ সেটি কৌছেন যে মোহর অবস্থাটা কণ এটা ভাগবতের গোটে শ্লোক অছি পঞ্চম স্কন্ধ পঞ্চম অধ্যায়ের আঠ নম্বর শ্লোক এসবটা বহু মানে গুরুত্বপূর্ণ এবং সমস্তে এটা জাঁথে মধ্য প্রবাদটি কৌছেন যে এই জগতরে মোহ মানে আট্রাকশন মেটেরিয়াল আট্রাকশন যে রয়েছে আমার জড় আসক্তি যে রয়েছে সেইটা এই জগতরে আমার আট্যাচমেন্ট হয়ে যায় মোহ হয়ে যায় তো মোহটা কেউ স্টার্ট হয়ে না পুনসাম স্ত্রী মৈথুনী ভাব মিত্রম এটা স্টার্ট হচ্ছে প্রথমে পুরুষ এবং স্ত্রীঙ্ ভিতরে আকর্ষণ তো এই আকর্ষণরু তাঁকর গোটে নিজত মানে আমার বলে গোটে স্টার্ট হয়েছে আমার এটা সেটিকে রয়েছে তারপরে এটা এক্সপ্যান্ড করছে আর তৈর মিথ হৃদয় গ্রন্থি মাগু তারপরে এটা তাঁর হৃদয়ের গোটে এইভাবে গোটে গণ্ঠি পকাই দেছি এইভাবে গোটে তাঁর আটাচমেন্ট হয়ে যাচ্ছে সে ছাড়িপার আমি দেখুছি কেতে কেস হচ্ছে বাহারে এই রিসেন্টলি আমার জন স্টুডেন্ট থিলে
ତାଙ୍କ ସିଷ୍ଟର ତାଙ୍କର ଯେଉଁ ଲଭର ଯେତେବେଳେ ତାକୁ ଛାଡ଼ିଦେବ ବୋଲି କହିଲା, ବାହାହେଇକି କହିଦେଲା, ତ ସେ ବିଷ ପିଇଦେଲା। ତ ଏଠି ଜଣାପଡ଼ୁଛି ଯେ ମାନେ ଲୋକମାନେ ଏତେ ଆଟାଚ ତାଙ୍କ ସହିତ, ଯଦିଓ ଆମେ କୃଷ୍ଣ ଚେତନା ଏ ରାସ୍ତାରେ ଆସି ଟିକେ ବୁଝିପାରୁଛେ, କିନ୍ତୁ ବାହାର ଲୋକ ଏ ଜିନିଷଟା ବୁଝିପାରୁନାହାନ୍ତି ଏବଂ ସେମାନେ ନିଜ ପ୍ରାଣ ମଧ୍ୟ ଦେବାକୁ ରେଡ଼ି ଅଛନ୍ତି। ତ ଏଇ ଆଟାଚମେଣ୍ଟଟା ଏତେ ଷ୍ଟ୍ରଙ୍ଗ। ଆକ୍ଚୁଆଲି କଲେଜରେ ଯେତେବେଳେ ମୁଁ ପଢ଼ୁଥିଲି, ମୁଁ ଶୁଣିଛି ଯେ ଯେଉଁମାନଙ୍କର କିଛି ବି ରିଲେସନ୍ସ ଥିଲା ଅପୋଜିଟ୍ ସେକ୍ସ ସହିତ, ସେମାନେ ଟୋଟାଲ ମାନେ ଡିଷ୍ଟର୍ବ ରହୁଥିଲେ। ସେମାନେ କଲେଜ ପାସ୍ ଆଉଟ୍ ହେଲା ପରେ ମଧ୍ୟ ସେମାନେ କହୁଥିଲେ ଆମ ମନକୁ ଆମେ କଣ୍ଟ୍ରୋଲ କରିପାରୁ, ସେଇ ଜିନିଷଟା ଆମେ ବୁଝିପାରିବାନି। କିନ୍ତୁ ଯାହାର ଏଭଳି ରିଲେସନ୍ ରହିଛି, ସେମାନେ ତାଙ୍କ ବିନା ଆଉ କିଛି ବି ଭାବି ପାରନ୍ତିନି, ମାନେ ଏଭଳି ଗୋଟେ ଆଟାଚମେଣ୍ଟ ହେଇଯାଇଛି। ମାନେ ଯେମିତି କୃଷ୍ଣଙ୍କ ସହିତ ଆଟାଚମେଣ୍ଟ ହେବା କଥା ଗୋଟେ ଶୁଦ୍ଧ ଭକ୍ତର, ସେଇଭଳି ଏଇ ଜଡ଼ଜଗତରେ ମଣିଷର ଆଟାଚମେଣ୍ଟ ହେଇଯାଉଛି ଅପୋଜିଟ୍ ସେକ୍ସ ସହିତ। ଏବଂ ସେଇଟା ବଢ଼ିକି କେମିତି ହେଉଛି ନା, ହୃଦୟରେ ଗୋଟେ ଏଇଭଳି ଗୋଟେ ଗଣ୍ଠି ପକେଇ ଦେଉଛି, ଯେମିତି ଗୋଟେ କମ୍ପ୍ଲିକେଟେଡ୍ ଗଣ୍ଠି ଗୋଟେ ପକେଇଦେବେ ଆପଣ ଦୌଡ଼ିବା, ତା ଖୋଲିବା କେତେ କଷ୍ଟ ହେଇଯାଏ। ଅତ ଏଇଟା ତାପରେ ବଢ଼େ ଗୃହ, ଏଇଟା ମୋ ଘର, ଆମେ ଦୁଇ ଜଣ ଘର କରିବା, ଏଇଟା ମୋ ଘର, ଏଇଟା ମୋ ଗାଁ, ତୁ ତାପ୍ତ ଭିତରେ ଏମାନେ ମୋର ଘର ଲୋକ, ଏମାନେ ମୋର ନିଜ ଲୋକ, ଏଇଭଳି ଏଇ ଭାବେ ଆଟାଚମେଣ୍ଟଟା ବଢ଼ି ଚାଲେ, ମୋଟା ଏଭଳି ବଢ଼ି ଚାଲେ। ଏବଂ ପ୍ରଭାତ କହୁଛନ୍ତି ଯେ ମୁଁ ଏବଂ ମୋର ଏଇଟା ହେଲା ଆଟାଚମେଣ୍ଟ। ଏଇ ଯେଉଁ ମୁଁ ଏବଂ ମୋର ଯେଉଁ ଆଟାଚମେଣ୍ଟଟା ରହିଛି, ଏଇଟାକୁ କିଏ ଭାଙ୍ଗିପାରିବ ସେଇଟା ଆମେ ଜାଣିବା ପରବର୍ତ୍ତୀ ଅଣ୍ଡରଷ୍ଟାଣ୍ଡିଂ। ତାପରେ ପ୍ରଭାତ କହୁଛନ୍ତି ଯେମିତି ବେଳେବେଳେ ଆମର ମୋହ ହେଇଯାଏ, ସ୍ୱପ୍ନ ହୁଏ, ଯେମିତି ସ୍ୱପ୍ନରେ ଆମେ ଦେଖୁଛେ କେବେ କେବେ ବାଘ ଆମକୁ ଖାଉଛି, ପ୍ରକୃତରେ କ'ଣ ବାଘ ଖାଉଛି କି ଖାଉନି ନା, କିନ୍ତୁ ଆମକୁ ମାନେ ଏଇଭଳି ଗୋଟେ ଫିଲିଙ୍ଗ ଆସୁଛି ଯେ ବାଘ ଆମକୁ ଖାଉଛି। ତ ଏଇ ଫିଲିଙ୍ଗଟା ହେଲା ଇଲ୍ୟୁଜନ୍, ଇଲ୍ୟୁଜନ୍ଟା ଓଡ଼ିଆରେ ମୁହଁ କହିବେ ନା କ'ଣ କହିବେ, କହୁଛନ୍ତି ଆଉ ଗୋଟେ ଉଦାହରଣ ଦେଉଛନ୍ତି ପ୍ରକାର, ଯଦି ପଲିଟିସିଆନ୍ ଏ ଯୋଉ କାମ କ୍ରୋଧ ଲୋଭ ମୋହ ମାତ୍ସର୍ଯ୍ୟ ଓ ଅହଂକାର, ଏଇଟା ସେଇ ମୋହ ଯୋଗ ସେଇଟା। ତାପରେ ପ୍ରଭୁପାତ କହୁଛନ୍ତି ଯେମିତି ଏଇଭଳି ଗୋଟେ ମୋହରେ ଆମେ ପଡ଼ିଯାଉଛେ, ସ୍ୱପ୍ନରେ ଆମେ ଖାଉଛେ ବାଘ ଆମେ ଖାଉଛି, ଆମର ଝାଳ ବୋହୁଛି, ଆମେ ପୁରା ମାନେ ଡରିଯାଉଛେ ସେତେବେଳେ, କିନ୍ତୁ ବାସ୍ତବରେ ସେ ସ୍ଥିତିରେ ଆମର କିଛି ଅସୁବିଧା ନାହିଁ, ଆମେ ଯଦି ଆଖି ଖୋଲିଦେବା ଆମେ ବାହାରିଯିବା ସାଙ୍ଗେ ସାଙ୍ଗେ, ମାନେ ଏତେ ସହଜ, କିନ୍ତୁ ଆମେ ସେଇଠୁ ବାହାରି ପାରୁନେ, ଏଇଟା ହେଲା ଗୋଟେ ଭୟାନକ ଜିନିଷ। ଦେଖୁଥିବେ ଇଚ୍ଛା ଅନୁଯାୟୀ ଉଠିବାକୁ, ଆପଣ ଜାଣିଥିବେ ଏଇଟା କ'ଣ, ଏଇଟା ବାଧ୍ୟ ଜିନିଷ ଗୋଟେ ଦେଖୁଛି, କିନ୍ତୁ ଉଠିପାରୁନଥିବେ ସତ ଭଳିଆ ଲାଗୁ, ହଁ ସେଇଟା ହେଲା ମୁହଁ। ତାପରେ ପ୍ରଭୁପାତ ଗୋଟେ ଏକ୍ସାମ୍ପଲ୍ ଦେଉଛନ୍ତି ପଲିଟିସିଆନ୍ସ ମାନେ, ପଲିଟିସିଆନ୍ସ ମାନେ ଗୋଟେ ପର୍ଟିକୁଲାର ଟାଇମ୍ ପାଇଁ ସେମାନେ ଗୋଟେ ରାଜ୍ୟ ବା ଗୋଟେ ଦେଶକୁ ରୁଲ୍ କରିଥାନ୍ତି, କିନ୍ତୁ ସେମାନେ ଭାବନ୍ତି ଯେ ଏଇଟା ମୋ ଦେଶ ହେଇଗଲା। କି ଆମେ ଦେଖିବା ଯେତେବେଳେ ଗୋଟେ ଆଉ ଗୋଟେ ଉଦାହରଣ ଭକ୍ତ ଦିଅନ୍ତି, ଯେତେବେଳେ ଟ୍ରେନ୍ରେ କିଏ ଯାଆନ୍ତି, ଆପଣ ଦେଖିବେ ଆମେ ଯେତେବେଳେ ଟ୍ରେନ୍ରେ ଯାଉ ତ ଆମର ଗୋଟେ ରିଜର୍ଭେସନ୍ ସିଟ୍ ଥାଏ, ତ ସେଇ ରିଜର୍ଭେସନ୍ ସିଟ୍ ପାଇଁ ଆମେ ଅନ୍ୟକୁ ଉଠେଇବାକୁ ରେଡ଼ି ଥାଉ, ଦେଖ ଏଇଟା ମୋ ସିଟ୍, ଏଇଟା ମୋ ସିଟ୍, ନା ଆମେ ରିଜର୍ଭ କରିଛେ ଗୋଟେ ଘଣ୍ଟେ ଦୁଇ ଘଣ୍ଟା ପାଇଁ ବସିବା, ତାପରେ ପୁଣି ଆମେ ଗଲା ପରେ ଆଉ ଜଣଙ୍କ ରିଜର୍ଭେସନ୍ ସେଇଠି ମାନେ ଆମେ ସେଇଠି କ୍ଲେମ୍ କରୁଛେ ଏଇଟା ମୋର ବୋଲି, ହେ ନା। ସେଇଭଳି ଆମର ମାନେ ବହୁତ ଜିନିଷ ପ୍ରତି ଆମର ସବୁଆଡ଼େ ଆମେ ମୁହଁରେ ଏଭଳି ଫସିଯାଉଛେ ଏ ଜଗତ। ତ ପ୍ରଭାତ କହୁଛନ୍ତି ଏଇ ଯେଉଁ ମୋହଟା ଆମର ଯେଉଁ ରହିଛି, ଏଇ ଯେଉଁ ହୃଦୟ ଗ୍ରନ୍ଥି ରହିଛି, ଏ ମୁହଁଟାକୁ କିଏ କାଟିପାରିବ ନା, ଏଇଠି ଗୋଟେ ଏକ୍ସପର୍ଟ ଲୋକ ଦରକାର। ଯେମିତି ସେ ଗଣ୍ଠିଟା ପିଲାଟା ଯେତେବେଳେ ଦୌଡ଼ି ଗଣ୍ଠି ପକେଇ ଦେଉଛି, ସେ ନ ଖୋଲିପାରିଲେ ସେ କ'ଣ କରୁଛି, କି ତମ ତମ ପାଖକୁ ଯାଉଛି, ସାଙ୍ଗେ ସାଙ୍ଗେ ତା ଗଣ୍ଠି ଖୋଲି ଯାଉଛି, ପୁଣି ଖେଳିବାକୁ ଯାଉଛି। ତ ସେଇଭଳି ଆମ ସିଚୁଏସନ୍ରେ ଏଇ ଯେଉଁ ଗଣ୍ଠିଟା ପଡ଼ିଛି, ତାକୁ ଆମେ ଖୋଲିବାକୁ ଗୋଟେ ଏକ୍ସପର୍ଟ ଲୋକ ପାଖକୁ ଯିବା ଦରକାର, ସିଏ ହେଲେ ଗୁରୁ। ଗୁରୁଙ୍କ ପାଖକୁ ଯାଇକି ଆମେ ଏଇ ଗଣ୍ଠିଟାକୁ ଖୋଲିବାକୁ ଚେଷ୍ଟା କରୁଛେ। ତ ଯିଏ ଯେତେ ଗୁରୁଙ୍କ ପାଖରେ ଶରଣାଗତି ହେବ, ତା'ର ସେତେ ଜଲ୍ଦି ଏ ଗଣ୍ଠିଟା ଖୋଲିଯିବ। ସେଥିପାଇଁ ଏଇଠି ଦେଖିବେ ସାତ ନମ୍ବର ଶ୍ଳୋକରେ ଅର୍ଜୁନ କହିଲେ, କାଲି ତିଲକରାମ ପ୍ରଭୁଙ୍କ ପ୍ରବଚନଟା ମୁଁ ଶୁଣୁଥିଲି, ମୋତେ ବହୁତ ଭଲ ଲାଗିଲା। ତ ତିଲକରାମ ପ୍ରଭୁ କହୁଥିଲେ ଯେ ସାତ ନମ୍ବର ପ୍ରବଚନରେ ଅର୍ଜୁନ ଏମିତି କଥା କହୁଛନ୍ତି ଯେ ପୁରା ଶରଣାଗତି କରିଦେଲେ,
କିନ୍ତୁ ଏବେ ଯେଉଁ ଆଠ ନମ୍ବର ପ୍ରବଚନ ଆଠ ନମ୍ବର ଶ୍ଳୋକଟା ଅଛି, ଏଥିରେ ଅର୍ଜୁନ ଏଭଳି କହୁଛନ୍ତି ପୁଣି ମୁଁ ମୋହଗ୍ରସ୍ତ ଅଛି, ମାନେ ତାଙ୍କର ଶରଣାଗତି ଅଛି ସାତ ନମ୍ବରରେ ଜଣାପଡ଼ିଲା, ପୁଣି କିନ୍ତୁ ଆଠ ନମ୍ବରରେ ମୋହଗ୍ରସ୍ତ ହେଇଯାଉଛନ୍ତି। ମାନେ ଶରଣାଗତିର ମଧ୍ୟ ସ୍ତର ଅଛି, କମ୍ପ୍ଲିଟ୍ ସରେଣ୍ଡର ନୁହଁ। ଯେମିତି ଶ୍ରୀ ଗୌରଗୋବିନ୍ଦ ମହାରାଜ କହନ୍ତି ଯେ ସରେଣ୍ଡର ୱିଦାଉଟ୍ ଲଭ୍ ଇଜ୍ ଇଦର ଲଭ୍, ଲଭ୍ ୱିଦାଉଟ୍ ସରେଣ୍ଡର ଇଜ୍ ଇଦର ଇନକମ୍ପ୍ଲିଟ୍, ପାର୍ସିଆଲ୍ ଅର୍ ଇମ୍ପରଫେକ୍ଟ, କଣ୍ଡିସନାଲ। ତ ୟାଙ୍କ ସରେଣ୍ଡରଟା କଣ୍ଡିସନାଲ, କଣ୍ଡିସନାଲ କାହିଁକି, କାରଣ ସେ କହୁଛନ୍ତି କୃଷ୍ଣ ମୁଁ ଆପଣଙ୍କ ପାଇଁ ଶରଣାଗତି ହେଲି, କିନ୍ତୁ ଏତିକି ମୁଁ ଶରଣାଗତି କରୁଛି, କିନ୍ତୁ ମୋତେ କହିବନି ଯୁଦ୍ଧ କର, ମୋର ମୋହ ଅଛି ତାଙ୍କ ପ୍ରତି, ମୋତେ କହିବନି ଯୁଦ୍ଧ କର। ପାର୍ସିଆଲ କଣ୍ଡିସନାଲ, ମାନେ ଏଇ କଣ୍ଡିସନରେ ରଖିକି ମୁଁ ସରେଣ୍ଡର କରୁଛି, ମାନେ ଗୁରୁ ମହାରାଜ ମୁଁ ଆପଣଙ୍କ ଶରଣାଗତି କରୁଛି, କିନ୍ତୁ ମୋତେ କେବେ କହିବେନି ମୁଁ ଏସବୁଟା କରିବି, ସେଇଭଳିଆ। ତ ପ୍ରବାଦ କହୁଛନ୍ତି ଯେ ଏଇଭଳି ଭାବରେ ଶାସ୍ତ୍ରରେ ସମସ୍ତ ଜ୍ଞାନ ରହିଛି, ଯେମିତିକି ଆମେ ଯଦି ଦେଖିବା ଯେ ପିଆଜ ରସୁଣ ବର୍ଜନ ଭୋଗ ଲାଗେନି ସେଗୁଡ଼ା, କିନ୍ତୁ ଆମେ ଶାସ୍ତ୍ରରୁ ସେ ଜ୍ଞାନଟା ପାଉଛେ ଯେ ନା ସେଗୁଡ଼ିକ ଆମର ଭୋଗ ଲାଗିବା କଥା ନାହିଁ। କିନ୍ତୁ ଲୋକଙ୍କୁ ଯଦି ବୁଝାଇବାକୁ ଯିବେ ତାଙ୍କୁ କେମିତି ବୁଝାଇବେ, ଆରମ୍ଭରେ ତ ସମସ୍ତେ ବିଶ୍ୱାସ କରିବେନି, ତାଙ୍କୁ ଶାସ୍ତ୍ର ନେଇକି ବିଶ୍ୱାସ କରାହବ। ତ ଶାସ୍ତ୍ର ଦେଇକି ତାଙ୍କୁ ବିଶ୍ୱାସ କରାହବ, ଏବଂ ଯେମିତିକି ଆମେ ବହୁତ କମନ୍ଲି ଆମର ମନ୍ଦିରରେ ଯେମିତି ଶଙ୍ଖ ଆଉ ଚାମଡ଼ ୟୁଜ୍ କରୁଛେ, ତ ଏଗୁଡ଼ା କ'ଣ ଆମେ ପଶୁକୁ ଆଣୁନେ, କିନ୍ତୁ ଏଗୁଡ଼ାକ ଆମେ ବ୍ୟବହାର କରିବା, ଏଇଟା ଶୁଦ୍ଧ ବନାହଉଛି, ଯଦିଓ ଏଇଟା ଶୁଦ୍ଧ କିନ୍ତୁ ଏଗୁଡ଼ିକୁ ଯଦିଓ ଏଗୁଡ଼ା ପଶୁଙ୍କୁ ଆସିଛନ୍ତି, କିନ୍ତୁ ଏଗୁଡ଼ିକୁ ୟୁଜ୍ କରିବାକୁ ଶାସ୍ତ୍ର କହୁଛି ଯେ ଏଗୁଡ଼ା ଶୁଦ୍ଧ କରେ ମନ୍ଦିର। ଶ୍ରୀ ଶ୍ରୀ ଜଗନ୍ନାଥ ପର୍ବତ ସୁନ୍ଦରମାନେ କୃଷ୍ଣ ରାମ ଗୋବିନ୍ଦ। ତ ଏଇଭଳି ଭାବରେ ବେଦରେ ଯେଉଁ ଜିନିଷ ଗୁଡ଼ିକ ରହିଛି ସେଗୁଡ଼ିକୁ ଆମେ ମାନିବା ଦରକାର, ଆଉ ସେଇ ତା ଉପରେ ଭରସା ଯିଏ କରେ ସେଇ ବାସ୍ତବରେ ଆଗେଇ ପାରେ। ଯେମିତି ଯେଉଁ ଜିନିଷଟା ଆମେ ଶିଖିବାର ଅଛି, ଗୋଟେ ଜିନିଷ ଗୋଟେ ଛୋଟ ପିଲାଟି କିଛି ଜିନିଷ ଶିଖିବ, ସିଏ ତା ପିତାଙ୍କୁ ଯେତେବେଳେ ପଚାରୁଛି ଏଇଟା କ'ଣ, ସେ କହୁଛନ୍ତି ଏଇଟା ଟେବଲ, ଏଇଟା ବହି, ଏଇଟା ପେନ୍, ଏଇଟା ସାଇକେଲ, ଏଇଟା ଗାଡ଼ି, ତ ସେ ସେଇ ଜିନିଷଟା ବୁଝିପାରୁଛି, ସେଥିପାଇଁ ସେ ତା'ର ଜୀବନରେ ଠିକ୍ ଠିକ୍ ଆଗେଇ ପାରୁଛି। କିନ୍ତୁ ଯଦି ଆମେ ଗୋଟେ ଜିନିଷଟା ଯେଉଁଟା ଶିଖୁଛେ ସେଇଟା ଯଦି ଆମେ ଗ୍ରହଣ ନ କରିବା ତାହେଲେ ଆମେ କେବେ ବି ଆଗେଇ ପାରିବା। ତ ବେଦର ଜିନିଷଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତ ପ୍ରଭାତ କହୁଛନ୍ତି ଯଦି ବେଦ ଜିନିଷଟାକୁ ଗ୍ରହଣ କରିବାର ହିଁ ଅଛି ତାହେଲେ ଜଣେ ରିସର୍ଚ୍ଚ କାହିଁ କରୁଛି, ଯିଏ ରିସର୍ଚ୍ଚ କରିବ ମାନେ ଯିଏ ଭାବିବ ଯେ ନା ଏଇଟା ଠିକ୍ କି ନାହିଁ ମୁଁ ନିଜେ ଆଗ ପ୍ରୁଫ୍ କରିବାକୁ ଚେଷ୍ଟା କରିବି, ସେ ନିଜେ ଯେତେବେଳେ ଚେଷ୍ଟା କରିବ ଯେ ଏଇଟା ଠିକ୍ କି ଭୁଲ, ଏଇଟା ଠିକ୍ କି ଭୁଲ, ସେ ସବୁବେଳେ ତା'ର ସମୟଟା ଲସ୍ କରିବ ବାସ୍ତବରେ। କାରଣ କିଛି ଜିନିଷ ଅଛି ଆମେ ଆମ ଇନ୍ଦ୍ରିୟ ଦ୍ୱାରା କେବେ ବି ପ୍ରମାଣିତ କରିପାରିବାନି ଯେ ଏଇଟା ଠିକ୍ କି ଭୁଲ ବାସ୍ତବରେ। ବହୁତ ପ୍ରକାରର ଫ୍ୟାସିଲିଟି ଥାଇକି ବି ଆମେ ଏକ୍ସପେରିମେଣ୍ଟରେ ଏଇ କନ୍କ୍ଲୁଜନ୍ରେ କେବେ ବି ପହଞ୍ଚି ପାରିବାନି। ତ ସେଇ ଜାଗାରେ ଆମକୁ ଯାହା ଦିଆହେଇଛି ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଏଇ ଯେଉଁ ଯାହା ଦିଆହେଇଛି ତାକୁ ଆକ୍ସେପ୍ଟ କରିବା, ସେଇ ମିଡ଼ିୟମଟା ହେଲା ଗୁରୁ। ବେଦରେ ଯାହା ଦିଆହେଇଛି ତାକୁ ଆମେ ଆକ୍ସେପ୍ଟ କରିବା, ତ ଏଇ ବେଦଟା ପ୍ରେଜେଣ୍ଟ କରିବ କି ଆମ ପାଖରେ ଆସେ, ସେଇ ଗୁରୁ। ସେଇପାଇଁ କୃଷ୍ଣ ଏଇଠି କହିଲେ ନା ଯିଏ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ ଭାଇ, ଯିଏ ଏଇ କୃଷ୍ଣ ତତ୍ତ୍ୱକୁ ଜାଣନ୍ତି ସେଇ ଗୁରୁ, ଯିଏ ବୈଦିକ ଶାସ୍ତ୍ର ଗୁଡ଼ାକୁ ଠିକ୍ ଠିକ୍ ପ୍ରେଜେଣ୍ଟ କରୁଛନ୍ତି ସେହି ଗୁରୁ। ସେଇଥିପାଇଁ ପ୍ରଭାତ କହିଲେ ଆମେ ପ୍ରେଜେଣ୍ଟ କରୁଛୁ ଭଗବତ ଗୀତା ଆଜ୍ ଇଟ୍ ଇଜ୍, ମାନେ ଆମେ କିଛି ଚେଞ୍ଜ କରୁନୁ ଏଥିରେ। ଏଇଭଳି ଭାବରେ ଆମେ ଏଇଠି ଏଇଠି ଭାବାର୍ଥର ପ୍ରଭାତ ଆହୁରି ମଧ୍ୟ ବହୁତ ସୁନ୍ଦର ଭାବରେ ସଂଜ୍ଞା ଦେଇଛନ୍ତି ଯେ ଗୁରୁ କିପରି ଯେ କେଉଁ ଜଣ ହେଇପାରେ, ଯେମିତି ବିପ୍ର ହଉ, ବ୍ରାହ୍ମଣ ହଉ, କି ସନ୍ନ୍ୟାସୀ ହଉ, କି ଶୂଦ୍ର ହଉ, କି କ୍ଷତ୍ରିୟ ହଉ, ଯିଏ କେହି ଗୁରୁ ହେଇପାରିବ। ଏଇ ପ୍ରସଙ୍ଗରେ ଗୋଟେ ସୁନ୍ଦର ଉଦାହରଣ ଅଛି ଚୈତନ୍ୟ ଚରିତାମୃତରେ। ମୁଁ ଥରେ ଆସିଲା ଗୁରୁଗୋବିନ୍ଦ ମହାରାଜଙ୍କ ପ୍ରବଚନ ଶୁଣିଥିଲି, ମୁକୁନ୍ଦ ଏବଂ ଖଣ୍ଡବାସୀ ମୁକୁନ୍ଦ ଏବଂ ରଘୁନାଥ। ତ ଥରେ ଏ ଦୁଇ ଜଣଙ୍କର ବହୁତ ଗୋଟେ ବିରଳ ପାଷ୍ଟ ଟାଇମ୍ ରହିଛି।
ମୁକୁନ୍ଦଥର ଘରେ ନଥିଲେ ଏବଂ ତାଙ୍କ ଗୋପାଳଙ୍କୁ ଭୋଗ ଦେବାକୁ ରଘୁନନ୍ଦନଙ୍କୁ କହିଥିଲେ ତାଙ୍କ ମା ମୁକୁନ୍ଦଙ୍କୁ କହିଲେ ଯେ ମୁକୁନ୍ଦ ତାଙ୍କ ପୁଅ ରଘୁନନ୍ଦନଙ୍କୁ କହିଥିଲେ ଯେ ମୁଁ ନଥିବା ସମୟରେ ତୁମେ ଭୋଗ ଦେବ ଗୋପାଳଙ୍କୁ ତ ସିଏ ଭୋଗ ବାଢ଼େ ଗୋପାଳଙ୍କୁ ଏବଂ ଗୋପାଳଙ୍କୁ ଖାଇଦେବ ବୋଲି ସେ ଭଗବାନ କ'ଣ ଖାଇବା ଦେଉଛି ଭଗବାନ ଖାଇବେ ତାର ଭାବନା ଏହା ଥାଏ ତ ସେ ମା ତାକୁ ବାଢ଼ିକି ପୁରା ପ୍ଲେଟ୍ଟା ଦେଇଦିଏ ଏବଂ ଯେତେବେଳେ ସେ ନେଇକି ଯାଏ ଭିତରକୁ ତାପରେ ଦେଖେ ଯେ ଗୋପାଳ ଖାଉନାହାନ୍ତି ସେ ନ ଖାଇବାରୁ ଇଏ କାନ୍ଦିବାକୁ ଲାଗିଲା ରଘୁନନ୍ଦନ ରଘୁନନ୍ଦନ ଯେମିତି କାନ୍ଦିବାକୁ ଲାଗିଲା ତାପରେ କହିଲା ଯଦି ଆପଣ ନ ଖାଇବେ ମୋତେ ବାପା କହିଛନ୍ତି ଆପଣଙ୍କୁ ଖୁଆଇବାକୁ ପଡ଼ିବ ଆପଣ ଯଦି ନ ଖାଇବେ ମୋତେ ମା ବାଡ଼େଇବ ପୁଣି ବାପା ଆସିଲେ ବାଡ଼େଇବ ତ ଆପଣ ଯାହା ବି ହଉ ଆପଣ ଖାଇବେ ଖାଇଦିଅନ୍ତୁ ସେ ଭାବିଲା ଇଏ ତ ପିଲାଟେ ଗୋପାଳ ଛୋଟ ପିଲା ମୋ ଭଳିଆ ଭଳି ଛୋଟ ପିଲା ମୁଁ ଯେମିତି ଛୋଟବେଳେ ଏମିତି କରୁଥିଲି ତ ଇଏ ବି ବୋଧେ ଏମିତି ନଟଫଟ କରୁଛନ୍ତି ଆଉ ତାଙ୍କୁ ଜବରଦସ୍ତି କରିବାକୁ ପଡ଼ିବ ନହେଲେ ହବନି ତ ସେ ବାଧ୍ୟ କଲା ବାଧ୍ୟ କଲା ପରେ ଗୋପାଳ ଖାଇଲେ ଗୋପାଳ ସଦା ସଦା ଆସିକି ପାଟିବାଟେ ଖାଇଲେ ତ ଏଇଭଳି ଭାବରେ ଯେତେବେଳେ ଯାଇ ପ୍ଲେଟ୍ଟା ମାଙ୍କୁ ଦେଇଛି ମାଆ ଭାବୁ ଖେଳ ଖେଳରେ ମୋତେ ପକେଇ ଦେଇଛି କେଉଁଠି ଏମିତି ଭୋଟା ଆଉ ଠିକ୍ ଅଛି ରଖିଦେ ତାପରେ ଏଭଳି ସେଇଦିନ ହେଲା ତା ପରଦିନ ମଧ୍ୟ ଏଇଭଳି ଯେତେବେଳେ ମାଆ ରୋଷେଇ କରିକି ଭୋଗ ବାଢ଼ି ଦେଲେ ତ ସେଇଭଳି ସେ ପୁଣି ଦେଲାବେଳେ ପୁଣି ଦେଖୁଛି ଯେ ଗୋପାଳ ଖାଉନାହାନ୍ତି ତାପରେ ଗୋପାଳଙ୍କୁ କହିଲା କାଲି ଆପଣଙ୍କୁ ଶିଖେଇଲି ଆଜି ପୁଣି ଆଉଥରେ କହିବି ଆପଣ ଦୁଃଖକୁ ଆପଣ ଖାଆନ୍ତୁ ତାପରେ ଏଥର ଗୋପାଳ ନିଜେ ନିଜେ ଆସି ଖାଇଦେଲେ ତାପରେ ଆଜି ପୁଣି ପ୍ଲେଟ୍ଟା ଖାଲି ହେଇଗଲା ପୁଣି ପ୍ଲେଟ୍ ଖାଲି ହେଲା ପରେ ଯାଇକି ମାଆଙ୍କୁ ଦେଲା ଖାଲି ପ୍ଲେଟ୍ ଦେଲା ପରେ ତାପରେ ମାଆ କହିଲେ ପୁଣି କ'ଣ ଖାଲି ହେଲାଣି କ'ଣ ଅସୁବିଧା ହେଇଛି କି କ'ଣ କରୁଛି କି ଦେଖିବା ଟିକେ ତାପରେ ଏତେ ବଡ଼ ପ୍ଲେଟ୍ ଖାଇ ତ ପାରିବନି ତ ତାପରେ ମାଆ ବାପା ଆସିଲା ତାପରେ ବାପା ଆସିଲା ପରେ ମୁକୁନ୍ଦଙ୍କୁ କହିଲେ ଯେ ଏଭଳି ହେଇଛି ଦୁଇ ଦିନ ହେଲାଣି ମୁଁ ଜାଣିପାରୁନି କ'ଣ ହେଉଛି ଆପଣ ଟିକେ ଦେଖନ୍ତୁ ତ ମୁକୁନ୍ଦ କ'ଣ କଲେ ନା ମୁକୁନ୍ଦଙ୍କର ରକ୍ତରେ ବିଶ୍ୱାସ ହେଇପାରିଲାନି ଯେ ଏଭଳି ଭଗବାନ ଖାଇପାରିବେ ତ ସେଇ ସମୟରେ ମୁକୁନ୍ଦ ସେ ଯେତେବେଳେ ନେକ୍ସଟ ଦିନ ହେଇଛି ମୁକୁନ୍ଦ ଅଛନ୍ତି କିନ୍ତୁ ରଘୁନନ୍ଦନଙ୍କୁ କହୁଛନ୍ତି ତୁମେ ଭୋଗ ଦିଅ ଭଗବାନ ସେ ଭୋଗ ଦେଲେ ଭୋଗ ଦେଲା ପରେ ମୁକୁନ୍ଦ ବାହାରୁ ଛଟପଟ ଦେଖୁଛନ୍ତି ତ ମୁକୁନ୍ଦ ଯେତେବେଳେ ଦେଖିଲେ ସେତେବେଳେ ଜଷ୍ଟ ଗୋପାଳଙ୍କୁ ସେ ଭୋଗ ଦେଇଛି ଆଉ ଗୋପାଳ ଜଷ୍ଟ ହାତରେ ଧରିଛନ୍ତି ଏବଂ ହାତରେ ଧରିଛନ୍ତି ସେ ସମୟରେ ଇଏ ଝରକାଟା ଯେତେବେଳେ ମାନେ ଝରକାବଟେ ଯେଉଁ ସ୍କ୍ରିନ୍ଟା ଟିକି ଦେଖିବାକୁ ଷ୍ଟାର୍ଟ କରିଛନ୍ତି ମୁକୁନ୍ଦ ତ ସେଇ ସମୟରେ ଭଗବାନ ଧରିଛନ୍ତି ଧରିକି ରହିଗଲେ ଆଉ ଖାଇଲେନି ତ ସେଇ ସମୟରେ ସେ ବୁଝିପାରିଲା ଯେ ବାସ୍ତବରେ ମୋ ଭଳି ଗୋଟେ ପାପିକୁ ଏଇଭଳି ଭଗବାନ ମୋ ଆଗରେ ଏଇସବୁ ଲୀଳା କରିବାକୁ ଚାହୁଁନାହାନ୍ତି ତ ସେ ବୁଝିପାରିଲେ ଯେ ତା ପୁଅ କେତେ ବଡ଼ ଭକ୍ତ ସେଇଠୁ ଆମର ସେ ଯେଉଁ ଫେମସ୍ କୋଚ୍ଟା ଗୋପାଳଙ୍କର ଅଛି ସେଇଠୁ ଅଛି ସେଇଭଳି ଯେଉଁ ଗୋପାଳ ଧରିକି ବସିଥାନ୍ତି ଏଇଟା ଚୈତନ୍ୟ ଚୈତାନ୍ତରେ ମଧ୍ୟଲୀଳାରେ ବର୍ଣ୍ଣନ ହେଇଛି ଥରେ କ'ଣ ହେଇଛି ନା ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଏମାନେ ଯାଇଛନ୍ତି ମୁକୁନ୍ଦ ଏବଂ ସବୁ ପାର୍ଷଦମାନେ ଯାଇଛନ୍ତି ତ ସେଇଠି ଚୈତନ୍ୟ ମହାପ୍ରଭୁ ପଚାରୁଛନ୍ତି ମୁକୁନ୍ଦକୁ ମୁକୁନ୍ଦ ଦାସେରେ ପୁଛେ ସଚିର ନନ୍ଦନ ପାଇକି ଯେତେବେଳେ ମାନେ ପୁରୀ ଯାଇଛନ୍ତି ତ ସେଇ ସମୟରେ ମୁକୁନ୍ଦକୁ ପଚାରୁଛନ୍ତି ସଚିନନ୍ଦନ ଚୈତନ୍ୟ ମହାପ୍ରଭୁ ଯେ ମୁକୁନ୍ଦ ତୁମେ ପିତା ଆଉ ତମ ପୁଅ ରଘୁନନ୍ଦନ ହଁ କି କ୍ୱେଶ୍ଚିନ୍ କରୁଛନ୍ତି ଚୈତନ୍ୟ ମହାପ୍ରଭୁ ପ୍ରକୃତ ତୁମେ ପିତା ଆଉ ତମ ପୁତ୍ର ନା ରଘୁନନ୍ଦନ ନା କ'ଣ ତାପରେ କହୁଛନ୍ତି ନା ରଘୁନନ୍ଦନ ତମ ପିତା ଆଉ ତମେ ତା ପୁଅ
ନିଶ୍ଚୟ କହି କୁହ, ମୋ ସଂଶୟ ହେଉଛି, ମୋ ଡାଉଟ୍ ହେଉଛି ଯେ ତମେ ପିତା ନା ସେ ପିତା, ମୋ ଡାଉଟ୍ ହେଉଛି, ମୋତେ କୁହ। ଏଭଳି ମୁଁ ଚେତନ ମହାପ୍ରଭୁ ପଚାରୁଛନ୍ତି। ତାପରେ ମୁକୁନ୍ଦ କ'ଣ ଉତ୍ତର ଦେଉଛି ଦେଖ, ମୁକୁନ୍ଦ ଗୋଟେ ଶୁଦ୍ଧ ବକ୍ତା, ତାର ଉତ୍ତରଟା କିଭଳି। ମୁକୁନ୍ଦ କହେ ରଘୁନନ୍ଦନ ମୋର ପିତା ମୟେ, ମୁକୁନ୍ଦ କହେ ରଘୁନନ୍ଦନ ମୋର ପିତା ମୟେ, ଆମି ତାର ପୁତ୍ରୟୀ ଆମାର ନିଶ୍ଚୟ। ରଘୁନନ୍ଦନ ମୋ ପିତା ଏବଂ ମୁଁ ତାର ପୁତ୍ର, ଏଇଟା ମୋ ନିଶ୍ଚୟ, ଏଇଟା ହେଲା ମୋ ଡିସିସନ ଯେ ମୋର ମୋ ବାପା ହେଲେ ରଘୁନନ୍ଦନ। ଆମେ ଟିକେ ଆଗରୁ କହିଲେ ନା, ଯଦି ବାପା ପିଲାମାନଙ୍କୁ ଶିଖାନ୍ତି ସେଗୁଡ଼ା ହିଁ ବେଦ ହେଇଯାଏ। ସେଭଳି ଯେହେତୁ ରଘୁନନ୍ଦନଙ୍କଠୁ ଇଏ ଆଗର ଭକ୍ତି ଆସିଛି, ମାନେ ଭକ୍ତିରେ ରଘୁନନ୍ଦନ ଆଗରୁ ଆଗେଇକି ଅଛି, ସେଥିପାଇଁ ଇଏ ତାକୁ ପିତା ବୋଲି ସମ୍ବୋଧନ କଲେ। ତ ଚେତନ ବାବୁ ବହୁତ ଖୁସି ହେବେ ଏଇଟା ଦେଖିଲେ। ଆଉ ଗୋଟେ ଗୌରବନ୍ଧ ମହାରାଜ ଆଉ ଗୋଟେ ବହି ଲେଖିଛନ୍ତି ଗୁରୁ ବନ୍ଦନା ବୋଲି, ତ ସେଥିରେ ମହାରାଜ ଲେଖିଛନ୍ତି ଯେ ଚାରି ପ୍ରକାର ଭକ୍ତିରେ ଆଡ଼ଭାନ୍ସମେଣ୍ଟକୁ ଦେଖାଯାଏ। ଜଣେ ବ୍ରାହ୍ମଣ ସିଏ ଦେଖିବ ଯେ ଯାହାର ଜ୍ଞାନ ଅଧିକ ସିଏ ବଡ଼ ବୋଲି କହିବ, ସିଏ ବେଶୀ ଆଡ଼ଭାନ୍ସ ବୋଲି କହିବ। ବ୍ରାହ୍ମଣ ଧର ଦୁଇ ଜଣ ବ୍ରାହ୍ମଣ ବସିଛନ୍ତି, ସେ ଦେଖିବେ ୟାର ବେଶୀ ବୈଦିକ ଜ୍ଞାନ ଅଛି ନା ତାର ବେଶୀ ଜ୍ଞାନ ଅଛି। ଯାହାର ଜ୍ଞାନ ବେଶୀ ସେ କହିବ ଇଏ ହେଲା ସିନିୟର, ଇଏ ଆଡ଼ଭାନ୍ସ। ଯେ କ୍ଷତ୍ରିୟ ସେ ଜ୍ଞାନ ତାର ଜ୍ଞାନ ଫରକ ପଡ଼ୁନି, ସିଏ ଦେଖିବ ବଳ ହେଉଥାଏ। ଯିଏ ଯୁଦ୍ଧରେ ବେଶୀ ଶକ୍ତି ପାରଙ୍ଗ ଧାରଣ କରୁଛି, ଯିଏ ଅସ୍ତ୍ରଶସ୍ତ୍ର ବିଦ୍ୟା ଯାହାର ବେଶୀ ଅଛି, ସିଏ ବେଶୀ ସିନିୟର ବା ଆଡ଼ଭାନ୍ସ। ଏବଂ ଯେ ବୈଶ୍ୟ ସିଏ ଦେଖିବ ଯେ ଯାହାର ବେଶୀ ପଇସା, ମାନେ ଯାହାର ବେଶୀ ଲକ୍ଷ୍ମୀ ଅଛି ସେ ହେଲା ବଡ଼ ବୋଲି କହିବ। କିନ୍ତୁ ଆଉ ଯିଏ ବୈଶ୍ୟ ଯିଏ ଶୂଦ୍ର ସିଏ କହିବ ଯେ ଯାହାର ବୟସ ବେଶୀ ସିଏ ହେଲା ସିନିୟର ହେଲା। କିନ୍ତୁ ଏଇଠି ମୁକୁନ୍ଦ ହେଲା ବୁଝିପାରୁଛନ୍ତି ଯେ ମୋର ଯେହେତୁ ଭକ୍ତିରେ ରଘୁନନ୍ଦନ ଅଧିକ ସେଥିପାଇଁ ସିଏ ମୋର ପିତା। ତାପରେ ରଘୁନନ୍ଦନ ଏଇଟା ଗୋଟେ ଇଏ କହୁଛନ୍ତି, କାହିଁକି କାହିଁକି ସିଏ ତମ ପିତା ସେ କହୁଛନ୍ତି। ଫାଇନାଲ କନକ୍ଲୁଜନ ଦେଲେ ଯେ ଯାହା ଯାହାର ଯୋଗୁଁ ଆମର କୃଷ୍ଣ ଭକ୍ତି ଆସୁଛି ସେହି ଗୁରୁ। ତ ରଘୁନନ୍ଦନ ବାସ୍ତବରେ ଯଦିଓ ତାଙ୍କଠୁ ବୟସରେ କମ୍, ତାଙ୍କ ପୁତ୍ର ସଦୃଶ ପୁତ୍ର ହେଲେ ବି ମୁକୁନ୍ଦ ତାଙ୍କୁ ପିତାଙ୍କର ଶ୍ରେଣୀ ଦେଉଛନ୍ତି। ମହାପ୍ରଭୁ କହୁଛନ୍ତି ଏଇଟା ହିଁ ଗୁରୁର ସଂଜ୍ଞା। ଗୁରୁର ସଂଜ୍ଞା ନୁହଁ ଯେ ଇଏ ମୋଠୁ ବଡ଼ ବୟସରେ, ଇଏ ବ୍ରାହ୍ମଣଙ୍କର ଜନ୍ମ କି ନାହିଁ। ସେଥିପାଇଁ ଆଉ ଗୋଟେ ଶ୍ଳୋକ ଯେଉଁ ଲେଖିଲେ, ଏଇଟା ଯେଉଁ କେଉଁ ପୁରାଣ, ଏଇଟା ବୋଧେ ବିଷ୍ଣୁ ପୁରାଣରେ ଅଛି, ସତ୍କର୍ମ ନିପୁଣ ବିପ୍ର ମନ୍ତ୍ରତନ୍ତ୍ର ବିଶାରଦ ବୈଷ୍ଣବ ଗୁରୁ ନାଶା ବୈଷ୍ଣବ ସପଚ ଗୁରୁ। ସେ ଯିଏ ଗୁରୁ ହେଉଛନ୍ତି ସେ ଯେତେ ମନ୍ତ୍ରତନ୍ତ୍ରରେ ବିଶାରଦା ହୁଅନ୍ତୁ ନା କାହିଁକି, ଯଦି ସେ ଅବୈଷ୍ଣବ ହୋଇଥିବେ ଭକ୍ତ ନଥିବେ ତାହେଲେ ତାଙ୍କୁ ଗୁରୁ କହିହେବ। ସେଥିପାଇଁ ବୈଷ୍ଣବ ଯଦି ସେ ସପଚ ଘରେ ମଧ୍ୟ ଜନ୍ମ ହୁଅନ୍ତୁ ହେଲେ ବି ସେ ଗୁରୁ ପାଇବେ, ଏଇଟା ହେଲା ଗୁରୁଙ୍କ ସଂଜ୍ଞା। ସେଥିପାଇଁ ପ୍ରଭାତଙ୍କର ପ୍ରବଚନ ପ୍ରଭାତ ବାରମ୍ବାର କହନ୍ତି, ଏଇଠି ମଧ୍ୟ ଲେଖିଛନ୍ତି ପ୍ରଭାତ ଯେ ଯିଏ
କୃଷ୍ଣଙ୍କର ଜଣେ ଶୁଦ୍ଧ ଭକ୍ତ ତାକୁ ଗୁରୁ ଉପରେ ଗ୍ରହଣ କରିବ। ଯେ କୃଷ୍ଣଙ୍କ ଶୁଦ୍ଧ ଭକ୍ତ ତା ମାନେ ଏହା ନୁହଁ ଯେ ସେ ଶାସ୍ତ୍ରକୁ ସବୁ ଶାସ୍ତ୍ରକୁ ଆପଣ ମାନେ ମେମୋରାଇଜ୍ କରି ପ୍ରେଜେଣ୍ଟ କରୁଥିବେ, ଜରୁରୀ ନାହିଁ। କିନ୍ତୁ ଶାସ୍ତ୍ରର ସିଦ୍ଧାନ୍ତରେ ସେ ଜାଣିଥିବେ, ସିଦ୍ଧାନ୍ତଟା ମାନେ କନକ୍ଲୁଜନଟା ଯେ କୃଷ୍ଣ ହିଁ ଭଗବାନ, କୃଷ୍ଣଙ୍କୁ ଶରଣାପନ୍ନ ହେବା କଥା ଆମମାନେ। ତ ଏଇ କନକ୍ଲୁଜନଟା ଯିଏ ଆମ ଆଗରେ ପ୍ରେଜେଣ୍ଟ କରିପାରିବେ ସିଏ ହିଁ ଗୁରୁ। ଏଇ ଦୁଇଟା କ୍ୱାଲିଫିକେସନ ପ୍ରଭାତ ବାରମ୍ବାର କହନ୍ତି। ସେଭଳି ଆଜି ଆମେ ଗୋଟେ ପ୍ରବଚନ ଶୁଣିଥିଲୁ, ସେ ରୁକ୍ମିଣୀ କୃଷ୍ଣ ପ୍ରଭୁ ସେ ମାନେ ଭକ୍ତି ବିନୋଦ ମହାରାଜ, ଭକ୍ତି ବିନୋଦ ମହାରାଜ ଚର୍ପିତା ମହାରାଜଙ୍କ ଶିଷ୍ୟ, ସେ କହୁଥିଲେ ଯେ ଜରୁରୀ ନାହିଁ ଯେ ଜଣେ ଶାସ୍ତ୍ରକୁ ପ୍ରେଜେଣ୍ଟ କରିବ ସବୁବେଳେ। ଏଇ କ୍ୱାଲିଫିକେସନ ଏହା ନୁହଁ ଗୋଟେ ପିକ୍ଚର ଯେ ସବୁବେଳେ ଶାସ୍ତ୍ରକୁ ପ୍ରେଜେଣ୍ଟ କରିକି ସେ ଅନ୍ୟମାନଙ୍କୁ ଟ୍ରାନ୍ସଫର୍ମ କରୁଥିବ, ନ ହେଇପାରେ। ପ୍ରଭୁପାଦ ଏଇଭଳି ଏଇଭଳି ଯଦି କହିବେ, ଆଜିକାଲିର ବହୁତ ପ୍ରବକ୍ତା ଅଛନ୍ତି ଯେଉଁମାନେ ପ୍ରଭୁପାଦଙ୍କୁ ମେ ବି ଅଧିକ ଶାସ୍ତ୍ର ପ୍ରେଜେଣ୍ଟ କରିପାରୁଥିବେ, କେତେ କ'ଣ ମାନେ ଶ୍ଳୋକଗୁଡ଼ା ମନେ ରଖିକି କହିପାରିବେ, କିନ୍ତୁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଲା ଆମର ଭକ୍ତିଟା କେତେ, ଆମର ଭକ୍ତି ଯଦି ଅଛି ଆମର ବାକ୍ୟଟା ଶ୍ରୋତାର ହୃଦୟକୁ ସ୍ପନ୍ଦନ କରିବ। ତ ମାନେ ଟ୍ରାନ୍ସଫର୍ମେସନଟା ଆଣିବାଟା ଇମ୍ପୋର୍ଟାଣ୍ଟ, ଶାସ୍ତ୍ରଟା ପ୍ରେଜେଣ୍ଟ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ। କେଉଁ ବାକ୍ୟଟା ଆମର ଟ୍ରାନ୍ସଫର୍ମେସନ ଆଣିପାରିବ ଜନଙ୍କ ମଧ୍ୟରେ ସେଇଟା ହେଲା ପ୍ରିଚିଂ। ପ୍ରିଚିଂ ମାନେ ଟ୍ରାନ୍ସଫର୍ମେସନ ଯେଉଁଟା ଆଣିବ। ପ୍ରଭୁପାଦଙ୍କ ବାକ୍ୟରେ ପ୍ୟୁରିଟି ଥିଲା, ତ ଭକ୍ତି ପ୍ରେମ ମହାରାଜ କହୁଥିଲେ ପ୍ୟୁରିଟି ଇଜ୍ ଅ ଫୋର୍ସ, ଯାହାର ପ୍ୟୁରିଟି ଅଛି ତାର କଥା ଯେତେବେଳେ ଜଣେ ଶ୍ରୋତା ଶୁଣିବ ତ ସେହି ସମୟରେ ତାର ହୃଦୟରେ ପରିବର୍ତ୍ତନ ହେବ ଏବଂ ସେହି ଗୁରୁ। ତ ଏଇଭଳି ଆମେ ଗୁରୁଙ୍କ ବିଷୟରେ ପଢ଼ିଲେ, ଏବେ ଆମେ ପଢ଼ିବା ଶିଷ୍ୟଙ୍କ ବିଷୟରେ, ଯେଉଁଟା ଏବେ ନେକ୍ସଟ ଶ୍ଲୋକରେ ପ୍ରେଜେଣ୍ଟ କରିଛନ୍ତି ଯେଉଁ ଅର୍ଜୁନ, ଯେ ମୁଁ ଏବେ ଶିଷ୍ୟ ସ୍ତେହମ୍ ସାଧିମାନ ପ୍ରପନ୍ନମ୍ କହିଲେ, ସେ କହିଲେ ମୁଁ ଆପଣଙ୍କ ଶିଷ୍ୟ ହେବାକୁ ଶିଷ୍ୟର ରୋଲ୍ ଗ୍ରହଣ କରୁଛି ଏବଂ ଆପଣ ମୋତେ ଶାସନ କରନ୍ତୁ। ତ ବେଳେବେଳେ କ'ଣ ହୁଏ ନା, ଯେତେବେଳୁ ଗୁରୁଙ୍କ ପାଖକୁ ଆମେ ଯାଉ ତ ସେହି ସମୟରେ ଆମେ ବହୁତ ନିଜକୁ ଗୋଟେ ଉଚ୍ଚା ସ୍ଥିତିରେ ପ୍ରେଜେଣ୍ଟ କରିଥାଉ, କିନ୍ତୁ ଏଠି ଅର୍ଜୁନ ନିଜକୁ ନିଜ ସ୍ଥିତିରେ ଧାରଣ କରାଉଛନ୍ତି। ମାନେ ଅର୍ଜୁନ ନିଜକୁ କହୁଛନ୍ତି ଯେ ମୁଁ ଏବେ ବୁଝିପାରିଲି ଯେ ମୁଁ କୃପଣ ଦୋଷରେ ଅପହତ ହୋଇଛି, ମୁଁ ଏଭଳି ଗୋଟେ କୃପଣ ଦୋଷରେ ଅଛି, ତ ଆପଣ ମୋତେ ଅର୍ଜୁନଙ୍କର ଏଇ ଯେଉଁ ସ୍ଥିତି, ଆଉ ଦୁଇଟା ଶ୍ଲୋକ ପରେ 91 ଶ୍ଲୋକରେ କୃଷ୍ଣ ଯେତେବେଳେ କହିବେ, ଏପର୍ଯ୍ୟନ୍ତ କୃଷ୍ଣ ପ୍ରାକ୍ଟିକାଲି ଭଗବତ ଗୀତା କିଛି କହିନାହାନ୍ତି, ଭଗବତ ଗୀତାରେ କୃଷ୍ଣଙ୍କର କୌଣସି ଶ୍ଲୋକ ଆସିନି ଏବେ ପର୍ଯ୍ୟନ୍ତ, କିନ୍ତୁ 91 ଶ୍ଲୋକ ଯେଉଁ ଆସିବ ସେଥିରେ ଶ୍ରୀ ଭଗବାନ ଅଛ ପ୍ରଥମ ଥର ପାଇଁ ଆସିବ, ଏବଂ ସେହି ଶ୍ଲୋକରେ ପ୍ରଥମ ଥର ପାଇଁ କୃଷ୍ଣ ଫାର୍ଷ୍ଟ ଟାଇମ୍ ଅର୍ଜୁନଙ୍କୁ କହିଛନ୍ତି ଯେ ଅସଚ୍ଚାନ ଅନୁସଚ୍ଚାନ ଅନୁସଚ୍ଚସ୍ତମ ପ୍ରଜ୍ଞାବାଦାଂଶ ଭାଷାସେ, ସେ କହୁଛନ୍ତି ଯେ ଡାଇରେକ୍ଟ ପ୍ରଭାତ ଏଇଥିରେ କହୁଛନ୍ତି ଯେ କୃଷ୍ଣ କହୁଛନ୍ତି ଅର୍ଜୁନକୁ ରାସ୍କେଲ ଭଳି କହୁଛନ୍ତି, କୃଷ୍ଣ କହୁଛନ୍ତି ତମେ ରାସ୍କେଲ, ତମେ ଗୋଟେ ଗଧ ଭଳିଆ କ'ଣ କଥା ହେଉଛ, ମାନେ ଇଣ୍ଡାଇରେକ୍ଟଲି କହୁଛନ୍ତି ତମେ ଗଧ ହେବ ହେଲା। ତ ଏଇଭଳି ଯେଉଁ ଗୁରୁଙ୍କର ଯେଉଁ ତାଙ୍କ ଶାସନ କଲେ, ଏଇଠି ଜଣାପଡ଼ିଲା ଯେ ଗୁରୁ ଏବଂ ଶିଷ୍ୟର ସମ୍ପର୍କଟା ଦୃଢ଼ ହେଲା। ମୁଁ ବହୁତ ଦିନ ଯାଏ ଏଇ ଜିନିଷଟା ବୁଝିପାରୁନଥିଲି, ଦୁଇ ତିନି ବର୍ଷ ଆଗରୁ ଗୋଟେ ପ୍ରବଚନ ଶୁଣି ଗୁରୁମାନଙ୍କର ଏଇ ଜିନିଷଟା ବୁଝିପାରିଲି ଯେ କାହିଁକି ନିତ୍ୟାନନ୍ଦ ପ୍ରଭୁଙ୍କ କୃପା ଯେ ତାଙ୍କ ଲାଭ, ନିତ୍ୟାନନ୍ଦ ପ୍ରଭୁଙ୍କ କି ଯେଉଁ ରିଏଲ ମର୍ସି ଅଫ୍ ଗୁରୁ ସେଇଟା କେମିତି, ସେଇଟା ଏଇ ଭାବରେ ଥରେ କହିଲା ନା, ଗୋଟେ ଗୋଟେ ଆମର ଜଣେ ବହୁତ ସିନିୟର ଶିଷ୍ୟ ଅଛନ୍ତି ଶ୍ରୀ ଶ୍ରୀମଦ ଭକ୍ତିଚର ସ୍ୱାମୀ ମହାରାଜଙ୍କର, ରାଧା ବିନୋଦ ପ୍ରଭୁ, ରାଧା ବିନୋଦ ପ୍ରଭୁ ଏବଂ ଭକ୍ତିଚର ମହାରାଜ ଗୋଟେ ପ୍ରୋଗ୍ରାମରେ ଯାଇଛନ୍ତି ଏବଂ ସେଇ ପ୍ରୋଗ୍ରାମରେ ଦୁଇ ଜଣ ଏକାଠି ଯାଇଛନ୍ତି ଏବଂ ଟ୍ରାଫିକ ବହୁତ ଭିଡ଼ ଥିଲା, ତ ଯାହା ବି ହଉ ସେମାନେ ଟାଇମରେ ପହଞ୍ଚିଲେ, ପହଞ୍ଚିଲା ପରେ ଜଷ୍ଟ ପହଞ୍ଚିଛନ୍ତି ସେଠି ଜାଣିପାରିଲେ ଯେ ଆଜି ଅମୁକ ବ୍ୟକ୍ତିଙ୍କର ଜନ୍ମଦିନ, ଜଣେ ଭକ୍ତ ଇମ୍ପୋର୍ଟାଣ୍ଟ ମାନେ ମନ୍ଦିରର ଜଣେ ଭଲ ସଦସ୍ୟ ସେ,
ତ ମହାରାଜ କହିଲେ ଯେ ତାଙ୍କ ପାଇଁ ଗୋଟେ ବାର୍ଥଡେ କେକ୍ ନେଇକି ଆସ। ମହାରାଜ ଯେତେବେଳେ କେକ୍ ଆଣିବାକୁ କହିଛନ୍ତି, ରାଧା ବିନୋଦ ପ୍ରଭୁ କହିଲେ ଆଉ କିଛି ସମୟ ପରେ କ୍ଲାସ୍ ଆରମ୍ଭ ହେବାର ଥିଲା, ତ କେକ୍ ଆଣିକି ଇଏ ତ କ୍ଲାସ୍ରେ ବସିବେ ଓବିଅସ୍ଲି। ତ ଇଏ କେକ୍ ଆଣିକି ଯେଉଁ ଆସୁଛନ୍ତି, ବହୁତ ଟ୍ରାଫିକ୍ ଥିବା ଯୋଗୁଁ ବହୁତ ଦୂରରୁ ଆସୁଛନ୍ତି କେକ୍ ନେଇକି, କାରଣ ପାଠ ମିଳିଲାନି କେଉଁଠୁ। ତ ଯେତେବେଳେ କେକ୍ ନେଇକି ଆସି ପହଞ୍ଚନ୍ତି, କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେହି ସମୟରେ ମହାରାଜ ତାଙ୍କୁ କ୍ଲାସ୍ରେ ସେମାନେ ଧର ସେପଟ ଗେଟ୍ରେ ପଶୁଛନ୍ତି, ପଶୁପଶୁ ମହାରାଜ ରାଧା ବିନୋଦ କେଉଁଠି ଥିଲ, ଏତେ ସମୟ କ'ଣ କରୁଥିଲ, ତମେ ଜାଣିନ କ୍ଲାସ୍ ଅଛି, ତମେ ଶୁଣିବାକୁ ଇଚ୍ଛା ନାହିଁ, ଏଭଳି କ୍ଲାସ୍ରେ ଯଦି ଲେଟ୍ ଆସିବ ତାହେଲେ ତମର କ'ଣ ଆଉ ମାନେ ଉନ୍ନତି ହବ ଭକ୍ତିରେ। ତ ଏଭଳି ତାଙ୍କୁ 5-10 ମିନିଟ୍ ଏଭଳି କ୍ଲାସ୍ ମଝିରେ ତାଙ୍କୁ ଡାକିଥିଲେ। ତ ସେଇ ବିଷୟ ଶୁଣିକି ରାଧା ବିନୋଦ ପ୍ରଭୁଙ୍କର ମୁଣ୍ଡ ଖରାପ ହେଇଗଲା। ସିଏ ମହାରାଜକୁ ନେଇକି ଆସିଛନ୍ତି ଗାଡ଼ିରେ ଡ୍ରାଇଭ୍ କରିକି। ତ ରାଧା ବିନୋଦ ପ୍ରଭୁ ତାପରେ କହିଲେ ସେଇଦିନ ଆଉ ମହାରାଜଙ୍କ ସହିତ ସେ କଥା ହେଲେନି, ତାଙ୍କୁ ବହୁତ ଖରାପ ଲାଗିଲା ଯେ କ'ଣ କହିବେ, କ'ଣ ପାଇଁ କ'ଣ ହେଲା ଯେ କିଛି ଜଣା ନାହିଁ। ତାପରେ ଗଲାବେଳେ ସେତେବେଳେ ପ୍ରୋଗ୍ରାମ ସାରିକି ଯେତେବେଳେ ଫେରିଲେ, ତ କାର୍ରେ ଗଲାବେଳେ ମହାରାଜ ଦେଖିଲେ ଯେ ମୁଣ୍ଡଟା ପୋତିକି ବସିଛି କିଛି କହୁନି। ତ ମହାରାଜ ତାକୁ ପଚାରିଲେ ରାଧା ବିନୋଦ କ'ଣ ହେଲା, ତ ରାଧା ବିନୋଦ ପ୍ରଭୁ କହୁଛନ୍ତି ଯେ ମହାରାଜ ଆପଣ ମୋତେ ଏଭଳି କାହିଁକି ମାନେ ମୋତେ କାହିଁକି ଏଭଳି ଗାଳି ଦେଲେ, ଆପଣ ଓଡ଼ିଆରେ ଯେଉଁଟା ଗାଳି ସେଇଟା ବେଙ୍ଗଲରେ ବକା, ସେମାନେ ଦୁଇ ସବୁ ବେଙ୍ଗଲରେ ବି କଥା ହେଉଛି, ତ କାହିଁକି ଏଭଳି ମୋତେ ଗାଳି ଦେଲେ ଆପଣ। ତ ସେଇ ସମୟରେ ମହାରାଜ କହିଲେ ଦେଖ, ବେଳେବେଳେ ଗୋଟେ ଜିନିଷଟା ସ୍ଥାପନ କରିବାକୁ ହେଲେ ଆମକୁ ଆମ ନିଜ ଲୋକଙ୍କୁ ନେଇକି ସେଇଟାକୁ ସ୍ଥାପନ କରିବାକୁ ପଡ଼ିଥାଏ। ମୋତେ ସେଇଠି ସ୍ଥାପନ କରିବାର ଥିଲା ଯେ ଟାଇମ୍ରେ ସମସ୍ତେ କ୍ଲାସ୍କୁ ଆସିବେ। ମୁଁ ଯଦି ତୁମକୁ ନ ଗାଳିଦେଇ ସେଇଠି ଗୋଟେ ଅନ୍ୟ କୌଣସି ମୁକ୍ତକୁ ଧରିକି ଏଭଳି କହିଥାନ୍ତି ଯେ ଲେଟ୍ରେ ଆସିଲା, ତାହେଲେ କହିଥାନ୍ତା ନା ସିଏ ମେ ବି ଭକ୍ତି ଛାଡ଼ି ପଳେଇଥାନ୍ତା। କିନ୍ତୁ ମୁଁ ତୁମକୁ ଏଥିପାଇଁ କହିଲି କାରଣ ତୁମର ତାକୁ ସଜ୍ୟ କରିବାର ଶକ୍ତି ଅଛି, ତୁମେ ସେଥିପାଇଁ ବିଶେଷ ମୋର ମାନେ ପ୍ରିୟ, ଏଥିରୁ ଜଣାପଡ଼ୁଛି। ମୁଁ କହୁଛି ଏଇଟା ଏଥିରୁ ଜଣାପଡ଼ୁଛି ଯେ ବିଶେଷ ପ୍ରିୟ ସେ ଭକ୍ତ। ତ ଯେତେବେଳେ ଗୁରୁଙ୍କର କୌଣସି ଗାଳି ମଧ୍ୟ ମିଳୁଛି, କୌଣସି ଚେଷ୍ଟାଇଭମେଣ୍ଟ ମିଳୁଛି, ସେଇଟା ବାସ୍ତବରେ ଗୁରୁଙ୍କର ବିଶେଷ କୃପା। କିନ୍ତୁ ଏଇ ଜିନିଷଟା ସେହି ସମୟରେ ଆମେ ଉପଲବ୍ଧି କରିପାରିବାନି କେବେ ବି, ଏଇଟା ପରେ ହିଁ ଉପଲବ୍ଧି ହେବ, ମାନେ ଆଟଲିଷ୍ଟ ସେଇ ଫାର୍ଷ୍ଟ ଟାଇମ୍ ସେଇ ଲୀଳାଟା ହେବା ପରେ ଏଇ ଜିନିଷଟା ଉପଲବ୍ଧି ହୁଏ। ତ ଏଇ ଭାବରେ ମୁଁ ଜାଣିଲି ଯେ ତାକୁ ନିତ୍ୟାନନ୍ଦ ପ୍ରଭୁଙ୍କର ଯେଉଁ କିଟ୍ଟା କୃପା, ଏଇ ଭାବରେ ସେଇଟା କୃପା, କାରଣ ନିତ୍ୟାନନ୍ଦ ପ୍ରଭୁ ଯଦି କୃପା କରିବେ ତାହେଲେ ଏଭଳି ଗୋଟେ ଆମ ଲାଇଫ୍ରେ ଘଟଣା ହେବ, ଯାହାଫଳରେ କି ଆମେ ଗୁରୁଙ୍କ ସହିତ ଆମ ସମ୍ପର୍କଟା ଆହୁରି ଦୃଢ଼ତମ କରିପାରିବା। ତ ଗୁରୁଙ୍କ ଆଗରେ ସେଥିପାଇଁ ସବୁବେଳେ ଗୋଟେ ଫୁଲ୍ ନମ୍ବର ୱାନ୍ ହେଇକି ଯିବା କଥା, ବୋକା ନମ୍ବର ୱାନ୍। ଚୈତନ୍ୟ ମହାପ୍ରଭୁ ନିଜେ ଶିକ୍ଷା ଦେଲେ ଏଇଟା, ଚୈତନ୍ୟ ମହାପ୍ରଭୁ କିଭଳି ଶିକ୍ଷା ଦେଲେ ନା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କ ଗୁରୁଙ୍କ ପାଖକୁ ଗଲେ ସିଏ ଏଭଳି ନିଜକୁ ପ୍ରେଜେଣ୍ଟ କରିଥିଲେ ଯେ ମୁଁ ଗୋଟେ ବୋକା ନମ୍ବର ୱାନ୍। ସେ ଶ୍ଳୋକ ଗୁଡ଼ା ଅଛି ସବୁ ଆଦି ଲେଖାରେ ଯେ, ଏବଂ ସେଇଭଳି ଭାବରେ କୃଷ୍ଣ ମଧ୍ୟ ତାଙ୍କ ଗୁରୁଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ସେ ମଧ୍ୟ ସେଭଳି ପ୍ରେଜେଣ୍ଟ କରୁଛନ୍ତି। ଅର୍ଜୁନ ଯେତେବେଳେ ତାଙ୍କ ଗୁରୁଙ୍କ ପାଖକୁ ଯାଉଛନ୍ତି ମାନେ କୃଷ୍ଣଙ୍କ ପାଖକୁ ଆସୁଛନ୍ତି, ସେଇଭଳି ଦେଖନ୍ତୁ ତାଙ୍କର ମଧ୍ୟ ମୁଡ଼୍ଟା ସେଇଭଳି। ତ ଏଇଭଳି ଗୋଟେ ଶିଷ୍ୟର ମୁଡ୍ ହେବା ଦରକାର, ଏବଂ ହଁ, ତ ଇଣ୍ଡାଇରେକ୍ଟଲି ଏଠୁ ଜଣାପଡ଼ୁଛି ଯେ ଯଦି ଜଣେ ଏଇ କୃଷ୍ଣ ଦତ୍ତକୁ ଜାଣିବାକୁ ଚାହୁଁଛି ତାହେଲେ ତାକୁ ଏଇଭଳି ଆଚରଣ କରିବାକୁ ପଡ଼ିଥାଏ। କିନ୍ତୁ ଏ ଆଚରଣଟା ଶୁଦ୍ଧ ଭକ୍ତ ଏବଂ ଆମ ଭିତରେ ଗୋଟେ ଫରକ ରହିବ, ଫରକ କ'ଣ ନା ଆମେ ପ୍ରିଟେଣ୍ଡ କରିବୁ, କିନ୍ତୁ ଶୁଦ୍ଧ ଭକ୍ତଙ୍କର ନ୍ୟାଚୁରାଲ ହେବ ଏଇଟା। ଯେମିତି ପ୍ରଭୁପାଦ କହୁଛନ୍ତି ଆଇ ଏମ୍ ଏ ସର୍ଭେଣ୍ଟ, ତ ସିଏ ସେଇଟା ଫିଲ୍ କରୁଛନ୍ତି, କିନ୍ତୁ ଆମେ ବାରମ୍ବାର ୟୁଅର୍ ସର୍ଭେଣ୍ଟ ଲେଖୁଛୁ କିନ୍ତୁ ଆମର ସେ ଫିଲିଂଟା ନାହିଁ। ଯେତେବେଳୁ ସନାତନ ଗୋସ୍ୱାମୀ ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଗଲେ, ତାଙ୍କର ସେଇ ତୃଣଦଫିକ ଭାବଟା ଅଛି, ସେ ତୃଣ ଧରି ମାଟିରେ ଯାଉଛନ୍ତି, କିନ୍ତୁ ଆମେ ବି ସେଇଭଳି ଭାବରେ ଗଲେ ବି ଗୁରୁଙ୍କ ପାଖକୁ ଆମର ସେଇ ଭାବଟା ନାହିଁ। ତ ସେଥିପାଇଁ ବେଳେବେଳେ ଗୁରୁ ମହାରାଜ କୁହନ୍ତି ମାନେ ଜଗନ୍ନାଥ ଭକ୍ତି ଚରଣ ମହାରାଜ ଯେ ଯଦି ଆମେ ପ୍ରିଟେଣ୍ଡ କରିବା, ଆମେ ବେଳେବେଳେ ଗୋଟେ ଗୋଟେ ଜିନିଷ ଆମେ କେବେ ସେଇଟା ପାଇ ହିଁ ପାରିବାନି, ସେଇ ଯେଉଁ ଗୁଣଟା ଆମର କେବେ ନ ହିଁ ଥାଇପାରେ, କିନ୍ତୁ ଯଦି ଆମେ ପ୍ରିଟେଣ୍ଡ କରିବା ସେ ଗୁଣଟା ବେଳେବେଳେ ପଳେଇ ଆସିବ। ଯେମିତି ଆମେ ଏବେ ଯେଉଁ ତିଲକ ଲଗାଉଛେ, ଆମେ ବୈଷ୍ଣବ ଏଟିକେଟ୍ସ ଫଲୋ କରୁଛେ, ତ କ'ଣ ୟା ମାନେ କ'ଣ ଯେ କରୁ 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 ଆମେ ଏଇଭଳି ହେଇଥିବ ଯେ ଆମର ଅଟୋମେଟିକ୍ ଏଇଟା ହେଇଯିବ, ନ୍ୟାଚୁରାଲ ହେଇଯିବ। ତ ଗୁରୁମା କହନ୍ତି ମେକ୍ ଇଟ୍ ଟିଲ୍ ୟୁ ଫେକ୍ ଇଟ୍, ଫେକ୍ ଇଟ୍ ଟିଲ୍ ୟୁ ମେକ୍ ଇଟ୍, ଫେକ୍ କର, ଫେକ୍ରେ କରିଥାଉ
ପ୍ରଣାମ କରୁଛ, ଗୁରୁଙ୍କ ପ୍ରତି କିଛି ଭାବ ନାହିଁ, ପ୍ରଣାମ କରିଚାଲ, କିନ୍ତୁ ଯେତେବେଳେ ଗୋଟେ ଦିନ ଏମିତି ହେବ ଯେ ତୁମର ଭାବ ଉତ୍ପନ୍ନ ହେବ। ତ ଏଇଭଳି ଭାବରେ ଆମକୁ ଏଇ ଭାବଟାକୁ ପୋଷଣ କରିବାର ଅଛି। ଏବଂ ଯେ ତିଲକରାମପୁର ଆଉ ଗୋଟେ କଥା କହୁଥିଲେ ଯେ ଅର୍ଜୁନ କୃଷ୍ଣ, ଦେଖନ୍ତୁ କୃଷ୍ଣ ଗୁରୁ, ଅର୍ଜୁନ ତାଙ୍କ ଶିଷ୍ୟ, କିନ୍ତୁ ଏଇ ଯେଉଁ ଏବେ ପର୍ଯ୍ୟନ୍ତ 80 ପେଜ୍ ହୋଇଗଲାଣି, 80 ପର୍ଯ୍ୟନ୍ତ ଅର୍ଜୁନ କହୁଥିଲେ ଯେ ଅର୍ଜୁନ ମଧ୍ୟ ଆଗ ଗୀତା ଜ୍ଞାନ ଦେଇଦେଲେ କୃଷ୍ଣଙ୍କୁ, କୃଷ୍ଣଙ୍କୁ ଆଗ ଜ୍ଞାନ ଶୁଣିବାକୁ ପଡ଼ିଲା, ତାପରେ ଶୁଣିଲା ପରେ ତାପରେ କୃଷ୍ଣଙ୍କୁ କହିବାର ମୌକା ମିଳିଛି, ଏବେ ଯାଏଁ କହିବାର ବି ମୌକା ମିଳିନି। ସେମ୍ କେସ୍ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ ମଧ୍ୟ ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ 7 ଶୁଣିଲେ, ତାପରେ ଯାଇ କିଛି ଗୋଟେ କହିବାର ତାଙ୍କୁ ମୌକା ମିଳିଲା। ତ ଏଇଭଳି ଭାବରେ ଯିଏ ଗୁରୁ ହେବ, ଏତେ ନାହିଁ ଯେ ବହୁତ ସହଜ ଗୁରୁର ଜୀବନଟା, ଗୁରୁଙ୍କୁ କେତେ ଶିଷ୍ୟର ଏଇଭଳି ମାନେ ଟଲରେଟ୍ କରିବାକୁ ପଡ଼ିଥାଏ, ଶିଷ୍ୟର ଯେଉଁ ବୋକାମିକୁ ତାଙ୍କୁ ଟଲରେଟ୍ କରିବାକୁ ପଡ଼େ, କେତେ କଥା ଶୁଣିବାକୁ ପଡ଼ିବ, କେତେ କଥା ସହିବାକୁ ପଡ଼ିବ, ତାପରେ ଯାଇକି ସେ ଉପଦେଶ ଦେଇପାରିବେ। ଏଭଳି ଗୋଟେ ସ୍ଥିତି ଗୁରୁଙ୍କର, ମାନେ ଗୁରୁଙ୍କ ସ୍ଥିତିଟା ବି ସହଜ ନୁହେଁ ଜଣାପଡ଼ୁଛି। ତ ସେ କହୁଥିଲେ ଯେ କିନ୍ତୁ ଶିଷ୍ୟମାନଙ୍କ ଭିତରେ ଏଇଠି ଅର୍ଜୁନର ଗୋଟେ ସ୍ଥିତି, ଦୁର୍ଯ୍ୟୋଧନର ଗୋଟେ ସ୍ଥିତି। ଅର୍ଜୁନ କ'ଣ କରୁଛନ୍ତି ନା, ଅର୍ଜୁନ ଜାଣିପାରୁଛନ୍ତି ତାଙ୍କ ଫଲ୍ଟା, ଯେହେତୁ ଅର୍ଜୁନ ଜଣେ ସତ୍ ଶିଷ୍ୟର ରୋଲ୍ ପ୍ଲେ କରୁଛନ୍ତି ଏଠି, ସେ ତାଙ୍କର ସେ ଯେ ମୁହଁରେ ଅଛନ୍ତି ଏଇଟା ସେ କହିପାରୁଛନ୍ତି। ତ ଶିଷ୍ୟ ଯିଏ ତା'ର ଗୁଣଟା ଯେ ସେ ଜାଣିପାରିବ ଯେ ମୁଁ ଆଜି ମୁହଁରେ ପଡ଼ିଛି। ଯେତେବେଳେ ସନାତନ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁ କହୁଛନ୍ତି କେ ଆମି କେ ନେ ଆମାର ଜାରେ ତାପ ଜାଣିପାରୁନି ଯେ ମୁଁ କିଏ ଏବଂ କାହିଁକି ମୋତେ ଆଜି ଏଇ 3 3 ଦୁଃଖ ଭୋଗ କରିବାକୁ ପଡ଼ୁଛି। ତ ସିଏ ଅର୍ଜୁନଙ୍କ ଭଳି ସିଏ ମୋତେ ଜାଣିପାରୁଛନ୍ତି ଯେ ଏଇ ସ୍ଥିତିରେ ମୁଁ ଅଛି, ଆମେ ଏଇ ସ୍ଥିତିରେ ଅଛୁ, ଏଇଟା ଶିଷ୍ୟକୁ ଜଣାପଡ଼ିବ। ଯେତେବେଳେ ଜଣେ ଗୁରୁଙ୍କ ପାଖକୁ ଶିଷ୍ୟ ଯିବ, ସେ ଜାଣିପାରିବ ଯେ ମୋର ଏଇଗୁଡ଼ା ହେଲା ଦୁଃଖ କଷ୍ଟ। ଯେମିତି ପ୍ରଭୁ ଲେଖିଲେ ଯେ ଜନ୍ମ ମୃତ୍ୟୁ ଜରାବାଦୀ, ଏଇଟା କୌଣସି ବ୍ୟକ୍ତି ଏଇ ଦୁଃଖ କଷ୍ଟରୁ ମୁକ୍ତ କରିପାରିବନି ଯିଏ ଗୁରୁ ନୁହଁ। ତ କୃଷ୍ଣ ଯିଏ ତତ୍ତ୍ୱବେତ୍ତା, ଯିଏ ଗୁରୁ ବା କୃଷ୍ଣ, ତାଙ୍କ ପାଖକୁ ଯେତେବେଳେ ଆମେ ଯିବା, ତାହେଲେ ଏଇ ତ୍ରିତାପ ଦୁଃଖ ଆଉ ଏଇ ଏଇ ଯେଉଁ 4 ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଆମେ ମୁକ୍ତ ହୋଇପାରିବା। ତ ଏଇ ସ୍ଥିତିରୁ ଦୂର ହେବା ପାଇଁ ଆମକୁ ଗୁରୁଙ୍କ ପାଖକୁ ଯିବା ଦରକାର। କିନ୍ତୁ ଯିଏ ଶିଷ୍ୟ ସିଏ ଗ୍ରହଣ କରିବ ଯେ ମୁଁ ଏଇ ସ୍ଥିତିରେ ଅଛି, ଏଭଳି ଗୋଟେ ମୁଁ କମ୍ପ୍ଲିକେଟେଡ଼୍ ସିଚୁଏସନ୍ରେ ପଡ଼ିଛି ମୋ ଜୀବନରେ, ଏଇଟା ଶିଷ୍ୟ ଗ୍ରହଣ କରେ। ଅର୍ଜୁନ ଯେମିତି ଗ୍ରହଣ କରୁଛନ୍ତି, କିନ୍ତୁ ଦୁର୍ଯ୍ୟୋଧନ ଗ୍ରହଣ କରୁନାହାନ୍ତି। ଦୁର୍ଯ୍ୟୋଧନ ମଧ୍ୟ କୃଷ୍ଣଙ୍କ ସଙ୍ଗ କରୁଛନ୍ତି, କିନ୍ତୁ ସେ ବି ଗ୍ରହଣ କରିପାରୁନାହାନ୍ତି। ତେବେ ଜଣ କରୁଛି ଅର୍ଜୁନ ହେଲେ କୃଷ୍ଣଙ୍କ ଭକ୍ତ, କିନ୍ତୁ ଦୁର୍ଯ୍ୟୋଧନ ନୁହଁ, କାରଣ ସେ ଏଭଳି ଭାବୁନାହାନ୍ତି। ତ ସେ ଗୋଟେ ଏକ୍ସାମ୍ପଲ୍ ଯେଉଁଟା କାଲି ଦେଉଥିଲେ ତିଲକରାମପୁରୁ, ଯେ 2 ବୋତଲ ରହି ମାନେ 2 ଆସିଲେ, 2 ଶିଷ୍ୟ, ଜଣେ ଶିଷ୍ୟକୁ ଗୁରୁ ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି। ତ ସେ ସମୟରେ ଅନ୍ୟ ଶିଷ୍ୟ ଭାବୁଛନ୍ତି ଯେ ଗୁରୁ ମହାରାଜ ତାକୁ କାହିଁ ଏତେ ଭଲ ପାଉଛନ୍ତି, ତା'ର କ'ଣ ଏମିତି ବିଶେଷ ଅଛି, ସେ ବୋକାବଳି ଦେଖାହେଉଛି, କିଛି ଜାଣିନି, କ'ଣ ତାକୁ ଗୋଟେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ସେହି ସମୟରେ ଗୁରୁ ମହାରାଜ ଜାଣିପାରିଲେ ଯେ ଏଇ 2 ଭିତରେ କ'ଣଟା ମନ ମାନେ ସେ ଏଭଳି ଭାବୁଛି, ଗୋଟେ ଶିଷ୍ୟ ମୋର ଏଇଭଳି ଭାବୁଛି। ତ ଗୁରୁ ମହାରାଜ ତାକୁ ଗ୍ରୁପ୍ କରିବାକୁ ସେଥିପାଇଁ କହିଲେ ତମେ ଗୋଟେ ବଟଲ୍ ଆଣ, ଗୋଟେ ବଟଲ୍ ଆଣ ଏବଂ ଫୁଲ୍ ବଟଲ୍, ପାଣି ବୋତଲଟା ଫୁଲ୍ ଆଣିବ, ଆଉ ଗୋଟେ ମଗ୍ରେ ପାଣି ମଧ୍ୟ ଆଣିବ। ତ ଆଣିଲେ, ତା'ପରେ କହିଲେ ବଟଲ୍ କ୍ୟାପ୍ଟା ଖୋଲିକି ତୁମେ ପକାଅ, ମଗ୍ର ପାଣି ବଟଲ୍ରେ ପକାଅ, ବସିବ ବସିବ ନା, ଅଲରେଡ଼ି ଅଛି। ତ ଗୁରୁମାନେ ସେୟା କହିଲେ, ଯେତେବେଳେ ତୁମେ ଗୁରୁଙ୍କ ପାଖକୁ ଯିବ ଯେ ମୁଁ ସବୁ ଜାଣିଛି, ମୁଁ ଗୋଟେ ମହାନ ବ୍ୟକ୍ତି, ମୁଁ ଗୋଟେ ବହୁତ ବଡ଼ ଶିଷ୍ୟ, ମୋର ଏତେ ଜ୍ଞାନ ଅଛି, ମୋର ଡିଗ୍ରୀ ଏହା, ମୋର ପଢ଼ା ଏହା ହେଇଛି, ମୁଁ ଏତେ ଭଲ ଶାସ୍ତ୍ର ଜ୍ଞାନ ଜାଣିଛି, ମୁଁ ଏତେ ଟୀକା ପଢ଼ିଛି, ତାହେଲେ ଯଦି ମୁଁ ଆଣିକି ସେଇ ଜିନିଷ ଗୁଡ଼ା ଗୁରୁଙ୍କ ଆଗରେ ପ୍ରେଜେଣ୍ଟ କରିବି,
ତାହେଲେ ଗୁରୁକୁଟା ଆମକୁ କ'ଣ ଗ୍ରହଣ କରିବି, ମୁଁ ତ ଅଲରେଡ଼ି ସବୁ ଜାଣିଛି ବୋଲି ଭାବୁଛି। ତ ସେଇଥିପାଇଁ ଗୁରୁଙ୍କ ପାଖରେ ଆମେ ଏଭଳି ଫୁଲ୍ ନମ୍ବର ୱାନ୍ ହେଇକି ଯିବା କଥା। ଯଦି ଆମେ ଫୁଲ୍ ନମ୍ବର ୱାନ୍ ହେଇକି ଯିବା ତାହେଲେ ଆମେ ଯେଉଁଟା ଗୁରୁ ଢାଳିବା ଆମ ବଟଲ୍ରେ ସାଙ୍ଗେ ସାଙ୍ଗେ ରହିବ। ତ ସେଇଟା ହେଲା ଶିଷ୍ୟର କର୍ତ୍ତବ୍ୟ। ତ ଅର୍ଜୁନ ଜଣେ ଶିଷ୍ୟର ରୋଲ୍ କରୁଛନ୍ତି ଏବଂ କୃଷ୍ଣ ଜଣେ ଗୁରୁଙ୍କ ରୋଲ୍ କରୁଛନ୍ତି। ତ ଏଇଭଳି କୃଷ୍ଣ ଏବଂ ଅର୍ଜୁନଙ୍କ ସମ୍ବାଦ ଆଗକୁ ଆମେ ଅନ୍ୟ କୃଷ୍ଣଙ୍କଠୁ ଶୁଣିବା। ଶ୍ରୀଲ ପ୍ରଭୁପାଦ କି ଜୟ, ବହୁତ ଭକ୍ତବୃନ୍ଦ କି ଜୟ, ବହୁତ ପ୍ରେମାନନ୍ଦେ ହରି ହରି ବୋଲ, ଶ୍ରୀଲ ପ୍ରଭୁପାଦ କି ଜୟ।